ଜୟ ଜଗନ୍ନାଥ। ଜାଗ ଓଡ଼ିଶା, ଜଗା ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜଗନ୍ନାଥମୟ, ଆଦର୍ଶ, ଗୌରବଶାଳୀ, ଆତ୍ମନିର୍ଭର ଓଡ଼ିଶା, ଏଇଭଳି ଏକ ଓଡ଼ିଶା ଗଠନ ପାଇଁ ଆମେ ଆଉ ଗୋଟିଏ ପାଦ ଆଗେଇବା। ମୁଁ କିଛିଟା କଥା ଆପଣମାନଙ୍କ ଆଗରେ ରଖିବି। ଆପଣମାନେ ହୁଏତ ତାକୁ ପସନ୍ଦ କରିବେ ବା ନାପସନ୍ଦ କରିବେ। ପସନ୍ଦ କଲେ କେବଳ ୟୁଟ୍ୟୁବରେ ଲାଇକ୍, ସବସ୍କ୍ରାଇବ୍ ଏସବୁର ଆବଶ୍ୟକତା ନାହିଁ, ବରଂ ଅନ୍ତରରୁ ଆପଣମାନେ ସେଇଟାକୁ ପସନ୍ଦ କରନ୍ତୁ ଆଉ ସେଇଟା କେମିତି ଆଗକୁ ଯାଇପାରିବ ସେ ବିଷୟରେ ଚିନ୍ତା କରନ୍ତୁ। ଆଉ ଆପଣମାନେ ଆପଣମାନଙ୍କର ମତାମତ ବା ଆପଣ ଯେଉଁ ବି କ୍ରିଟିସିଜମ୍ କରିବାର ଅଛି, ସେଇଟା ମୋତେ ଡାଇରେକ୍ଟଲି ବି କରିପାରିବେ। ମୁଁ ମେଲ୍ ଆଇଡି ବି ଦେଇଦେଉଛି, ଯାହାଫଳରେ ଫୋନ୍ ନମ୍ବର ପାଇକି ବି ଆପଣ ମୋ ସହିତ କଥା ହେଇପାରିବେ, nrajatkumar@yahoo.com। ତା ସହିତ ବି ମୁଁ ଆଜି ଗୋଟେ ଗ୍ରୁପ୍ ଓପନ୍ କରିଛି ଆଉ ସେଇ ଗ୍ରୁପଟା ଜାଗ ଓଡ଼ିଶା, ଜଗା ଓଡ଼ିଶା ନାଁରେ। ଆଉ ସେଥିରେ ଯେକୌଣସି ବୁଦ୍ଧିଜୀବୀ, ଗାର୍ଡିଆନ୍ସ, ତା ସହିତ ଯେଉଁମାନେ ଆସ୍ପିରାଣ୍ଟସ୍ ହୁଅନ୍ତୁ, ଯେଉଁମାନେ ଆସ୍ପିରାଣ୍ଟ ବି ନାହାନ୍ତି କିନ୍ତୁ ଆପଣ ଚାହୁଁଛନ୍ତି ସମାଜରେ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି ଆଉ ଆପଣମାନେ ସେଥିରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ନିଜେ ଯୋଡ଼ି ହେଇପାରିବେ। ଏଥିରେ କୌଣସି ଫର୍ମାଲିଟିଜ୍ ନାହିଁ। ଯୋଡ଼ି ହେବାର ମାନେ ହେଉଛି ପାର୍ଟିସିପେଟୋରୀ ଡିସିଜନ ମେକିଂ। ଆପଣମାନେ ଆପଣମାନଙ୍କର ମତ ଦେବେ, ଯୋଉଟା ମୁଁ ବହୁତ ସମୟରେ ଦେଖୁଛି ବା ଆପଣ କହିପାରିବେ ଅନେକ ସେମିତି ସଂସ୍ଥା ଅଛି ଯୋଉଠି ସେଇଭଳି ଭାବରେ ପାର୍ଟିସିପେଟୋରୀ ଡେମୋକ୍ରାଟିକ ଭଏସକୁ ସ୍ଥାନ ଦିଆଯାଉ ନାହିଁ। ବର୍ତ୍ତମାନ ମୁଁ ଅନେକ ସମୟରେ ଦେଖୁଛି କିଛି ଗ୍ରୁପରେ ମଧ୍ୟ ସେଇଭଳି ଅବସ୍ଥା। କିଛି ଅଶାଳୀନ ମନ୍ତବ୍ୟ ଡରରେ ହଉ ବା କିଛି ବାହାନାରେ ଗ୍ରୁପରେ ବନ୍ଦ କରିଦିଆଯାଉଛି, ଲୋକମାନଙ୍କର ମତ ପହଞ୍ଚି ପାରୁନାହିଁ। ସେଇଟା ଠିକ ଉପାୟ ନୁହେଁ। ଆମେ ଯଦି ଖୋଜି ପାରୁନାହାନ୍ତି, ଯୋଉମାନେ ମନ୍ଦ ଉଦ୍ଦେଶ୍ୟ ରଖିକି ଡିଭାଇଡ୍ କ୍ରିଏଟ୍ କରୁଛନ୍ତି ତାଙ୍କୁ ରିମୁଭ୍ କରିପାରୁନାହାନ୍ତି, ବ୍ଲକ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ କେମିତି ଆଶା କରୁଛନ୍ତି ଯେ ଅଧିକାରୀମାନେ ସେସବୁ କାମ କରିବେ, ଯେଉଁମାନେ କି ଆପଣ ନିଜେ କହୁଛନ୍ତି ଯେ ସେମାନେ କରପ୍ଟ ଅଛନ୍ତି ବୋଲି? ଠିକ ଅଛି, ମୁଁ ଆଜିର ଯୋଉ ମୋର ଇମ୍ପୋର୍ଟାଣ୍ଟ ମ୍ୟାଟର ରହିଛି, ସେଇଟା ହେଉଛି ଯେ ଯୋଉମାନେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଯୋଉ ଭୟଭୀତ ହେଇଯାଉଛନ୍ତି। ମୁଁ ବେଳେବେଳେ ଦେଖୁଛି ଆମ ନିଜ ଲୋକ ହିଁ ନିଜେ ଶତ୍ରୁ ହେଇଯାଉଛନ୍ତି। କାହିଁକି? ଯେତେବେଳେ ସଂସ୍କାରର କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ଯୋଉମାନେ ସିଲେକ୍ଟେଡ ହେଇଛନ୍ତି ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି ଯେ ଆମେ ବୋଧେ କରପ୍ଟ ୱେରେ ସିଲେକ୍ଟ ହେଇଛୁ ବୋଲି ସମସ୍ତେ ଭାବୁଛନ୍ତି, ଆମକୁ ଅପମାନିତ କରୁଛନ୍ତି। ନାଇଁ, ସେଇଟା ଅପମାନିତ କେହି କାହାକୁ କରିବା ବି କଥା ନୁହେଁ। କାହିଁକି ନା ବହୁତ ମେରିଟୋରିୟସ୍ ପିଲା ସିଲେକ୍ଟ ହେଇଥାନ୍ତି ବୋଲି କରପ୍ସନଟା ଲୁଚିକି ରହିଯାଏ। 60% ପିଲା ଯଦି ମେରିଟ୍ ଆଧାରରେ ପାଇଲେ, 40% କରପ୍ସନ ୱେରେ ମିଳିଲେ ସେଇଟା ଜଣା ପଡେ ନାହିଁ। 100% କରପ୍ସନ ଥିଲେ ତ ତାହେଲେ ଆମ କାମଟା ବହୁତ ସହଜ ହେଇଯାନ୍ତା। ରି ଏକ୍ଜାମ ହବ, ହବନି, ଏସବୁ ଭାବିକି ଚିନ୍ତାରେ ରୁହନ୍ତୁ ନାହିଁ। ଆପଣମାନଙ୍କର ଯୋଉ ଫିଜିକାଲ ପ୍ରସ୍ତୁତି ରହିବା କଥା ସେଇଟା କରନ୍ତୁ ଆଉ ସରକାର ହିଁ ଶେଷ ନିଷ୍ପତ୍ତି ନେବେ। ଆଉ ସରକାର ଯେତେବେଳେ ନିଷ୍ପତ୍ତି ନିଅନ୍ତି, କାହାର କଥାରେ ନୁହେଁ କି ଦାବିପତ୍ର ହିସାବରେ ନୁହେଁ, କିଛି ପ୍ରମାଣ ହିସାବରେ। ଆଉ ପ୍ରମାଣ ଯେତେବେଳେ ଠୋସ୍ ଥିବ ଆଉ ସ୍ପେସିଫିକ୍ ପିଲାଙ୍କୁ ନେଇକି ଥିବ, ତାହେଲେ ନିଶ୍ଚିତ ଭାବରେ ସେଇ ପିଲାଙ୍କ ଉପରେ ଆକ୍ସନ ହେବାର ଆବଶ୍ୟକତା ରହିବ। ଆପଣମାନେ ନିଟ୍ ଏକ୍ଜାମରୁ ବି ଦେଖିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ସେଇଆ ଥିଲା। କୌଣସି ଏକ୍ଜାମକୁ ଏମିତି ବାତିଲ କରାଯାଏ ନାହିଁ, ରି ଏକ୍ଜାମ ହୁଏ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାରେ ଯେମିତି କହିପାରେ କ୍ୱେଶ୍ଚନ ଲିକ୍, ସମସ୍ତଙ୍କ ପାଖରେ କ୍ୱେଶ୍ଚନ ପହଞ୍ଚି ଯାଇଥିଲା, ସେମିତି ଯଦି ପରିସ୍ଥିତି ଥିବ ତାହେଲେ ହୁଏତ ହେଇପାରେ। ସେମିତି ପରିସ୍ଥିତି ଯେହେତୁ ନାହିଁ, ନିଟ୍ରେ ବି ଦେଖନ୍ତୁ କିଛି ସ୍ପେସିଫିକ୍ ଜାଗାରେ ଥିଲା ବୋଲି ସେଇ ସେଣ୍ଟରରେ ରି ଏକ୍ଜାମ କରାଇଲେ, କିନ୍ତୁ ସମ୍ପୂର୍ଣ୍ଣ ପରୀକ୍ଷାକୁ ବାତିଲ କଲେ ନାହିଁ। ତେଣୁ ଆପଣମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ ଏଟାକୁ ନେଇ, କିନ୍ତୁ ପ୍ରାର୍ଥନା କରନ୍ତୁ ଯେ ସ୍ଥିତିରେ ପରିବର୍ତ୍ତନ ଆସୁ ଆଉ ବ୍ୟବସ୍ଥା ଭିତରେ ରିଫର୍ମ ଆସୁ। ନହେଲେ ଆଜି ହୁଏତ ଆପଣ ସଫଳ ହୋଇଛନ୍ତି ବୋଲି ଲୋଭରେ କହିଦେଉଥାଇ ପାରନ୍ତି, କାଲି ପୁଣି ଆପଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ। ଯଦି ଏଇଠି ଆପଣ ସିଲେକ୍ଟ ନହେଲେ, ନେକ୍ସଟ ପର୍ଯ୍ୟାୟରୁ କଟିଗଲେ, ସେତେବେଳେ ଭାବିବେ ଯେ ଅନ୍ୟ ପରୀକ୍ଷା ସ୍ୱଚ୍ଛତାରେ ହେବାର ଆବଶ୍ୟକତା ଅଛି। ସେଇ ସ୍ୱଚ୍ଛତାରେ ହେବ ବୋଲି ସେଇ ପ୍ରୟାସ ହେଉଛି ଏବେର ଯୋଉ ସମସ୍ତଙ୍କର ଏକଜୁଟ ହୋଇ ଲଢ଼ିବା। ତେଣୁ ନିଶ୍ଚିତ ଭାବରେ କାହା ବିରୁଦ୍ଧରେ ରାଗନ୍ତୁ ନାହିଁ ବା କିଏ କ'ଣ ପ୍ରଚାର କରୁଛନ୍ତି ବୋଲି ସେଥିରେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଶ୍ୱାସ ରଖନ୍ତୁ ମହାପ୍ରଭୁଙ୍କ ଉପରେ, ବିଶ୍ୱାସ ରଖନ୍ତୁ ସଂସ୍ଥା ଉପରେ, ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ଆଉ ନିଜ ଉପରେ ମଧ୍ୟ। ଆପଣ ସମସ୍ତେ ମିଳିତ ଭାବରେ କେମିତି ଖୋଳତାଡ଼ କରାଯାଇ ସତ ସାମ୍ନାକୁ ଆସୁ ସେଇଥିପାଇଁ ଚେଷ୍ଟିତ ହୁଅନ୍ତୁ, ତା ସହିତ ପ୍ରାର୍ଥନା କରନ୍ତୁ। ଖାଲି ନିଜ ପାଇଁ ପ୍ରାର୍ଥନା କଲେ ହେବ ନାହିଁ, ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କଲେ ମହାପ୍ରଭୁ ନିଶ୍ଚୟ ଶୁଣିବେ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଯୋଉ ସହଯୋଗ କରିବା କଥା କରନ୍ତୁ। କାଲି ପାଇଁ ପୁଣି କାଲି ଚିନ୍ତା କରିବାନି, ଆଜିଠୁ ଚିନ୍ତା କରିବା। ସେଥିପାଇଁ ଯୋଉ ଭାଇ ଭଉଣୀମାନେ ଏକଜୁଟ ହେଇଥିଲେ ସେମାନଙ୍କୁ ଅନ୍ତରରୁ ମୁଁ ଅନେକ ଥର ଶୁଭେଚ୍ଛା ବି ଜଣେଇଛି ଆଉ ସାଧୁବାଦ ବି ଜଣେଇଛି ଆଉ ମୁଁ କୃତଜ୍ଞ ବି କରୁଛି। କିନ୍ତୁ ମୁଁ ଯେମିତି କହୁଥିଲି ଯେ ଆଗରୁ ଏଇଟା ଗୋଟେ ଭୁଲ ଅର୍ଥରେ ତାକୁ ନିଆଯାଇଥିଲା। ମୁଁ କହୁଥିଲି ଯେ ଗ୍ରିଭାନ୍ସ ଦେଲା ବେଳେ ନାରାବାଜିଟା ହବାଟା ଠିକ ନୁହେଁ। ଆଉ କେତେ ଜଣ ଯୋଉମାନେ ଆଗଧାଡ଼ିରେ ଥିଲେ, ସେଟା ବୋଧେ ତାଙ୍କ ପାଖରେ ମେସେଜ ପହଞ୍ଚି ପାରିଲା ନାହିଁ। ସେ ଭାବିଲେ, ନାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯିବୁ। ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଯିବେ, କିନ୍ତୁ କିଛି ପିଲା ତାଙ୍କର ଆକ୍ରୋଶ କାଢିବେ, ଏଟା ସ୍ୱାଭାବିକ। ତେଣୁ ସେଇ ଦିନ ରଖିଲା ମାନେ ସ୍ଲୋଗାନିୟରିଂ ହବ, ସେଇଟା ଦୂରଦୃଷ୍ଟି ରହିବାର ଥିଲା। ତାପରେ ଆଉ ଗୋଟେ କଥା ବି ମୁଁ କହିଦେବାକୁ ଚାହେଁ ଯେ ଯଦି ବି ସେଇ ସବୁ ଜିନିଷ ହେଇସାରିଛି, ତଥାପି ଯାହା ବି ପ୍ରୟାସ ରହିଛି, ସେଟା ସଫଳ ପ୍ରୟାସ। କିନ୍ତୁ ଗୋଟେ ଜିନିଷ ମୁଁ ଶୁଣିବାକୁ ପାଇଲି, ଯୋଉଟା ମତେ ବହୁତ ମର୍ମାହତ ବି କଲା, ଯେ ଆପଣମାନେ ଏଇ ଯୋଉ ଭ୍ୟୁଅରସିପ୍ ନାଁରେ ଅନ୍ୟ ସବୁ ଇଏରେ ଲେଖି ଦଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଣ ରହିଲା ଫଳାଫଳ, ଏଇ ସବୁ ଜିନିଷ ଯୋଉ ଟିଆରପି ବଢେଇବା ପାଇଁ ଭୁଲ ତଥ୍ୟ ଦଉଛନ୍ତି, ସେଇଟା ବହୁତ ମାରାତ୍ମକ। ମୁଁ ଶୁଣିଲି କିଛି ପିଲା ରେକର୍ଡିଂ କରିଥିଲେ ଯେତେବେଳେ ସେମାନେ ଭେଟୁଥିଲେ ବିଜେପିର ପାର୍ଟି ପ୍ରେସିଡେଣ୍ଟଙ୍କୁ ବା ଯେକୌଣସି ଅଧିକାରୀଙ୍କୁ। ମୁଁ କହିବିନି ରେକର୍ଡିଂ ଠିକ ଭୁଲ, ମୁଁ କେବଳ ଏତିକି କହିବାକୁ ଚାହେଁ, ପ୍ରୁଡେଣ୍ଟ ୟୁଜ୍ ଯଦି ନ କରାଯାଇପାରେ, ତାହେଲେ ସେଇଟା ଆତ୍ମଘାତୀ ହେଇଯାଏ। କାହିଁକି ମୁଁ କହୁଛି, ଆପଣମାନେ ସେ ରେକର୍ଡିଂ ରଖିବେ, ସେ ରେକର୍ଡିଂରେ ହୁଏତ କେହି ଉପରିସ୍ଥ ଅଧିକାରୀ ତାଙ୍କର ଅଧୀନସ୍ଥ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିବେ। ତ ସେଇଟା ଯଦି ରେକର୍ଡିଂଟା ଆପଣ ଭାଇରାଲ କରିଦଉଛନ୍ତି, ତାହେଲେ କଣ ହେଇଯିବ ଆପଣ ନିଜେ ଭାବନ୍ତୁ। ଆପଣ ସଚୋଟ ଅଫିସର ହେଇଥିଲେ ବି ବା ପ୍ରୟାସ କରୁଥିଲେ ବି, ଏଇ ଗାଳିଟା ଯେତେବେଳେ ଚାରିଆଡେ ବାଜିବ, ଆପଣଙ୍କ ମନ ଭାଙ୍ଗିଯିବ। ତ ସେଥିପାଇଁ ଏଇ ଯୋଉ ଡ୍ୟାମେଜ ନ ହେବା ପାଇଁ କୁହାଯାଏ ଯେ ଠିକ ଭାବରେ ଯଦି ଆମେ ଆମର ଯାହା ବି ବୁଦ୍ଧି ରହିଛି ତାକୁ ପ୍ରୟୋଗ ନ କଲେ, ତାହେଲେ ଆତ୍ମଘାତୀ। ସେଇଭଳି ଦୁଇଟି ଆତ୍ମଘାତୀ କଥା ଆମେ ଜାଣିଲେ। ଗୋଟେ ହଉଛି ଗ୍ରିଭାନ୍ସ ଡେରେ ପ୍ରୋଟେଷ୍ଟ, ସେକେଣ୍ଡ ଯୋଉଟା ମୁଁ କହିଲି, କାହାକୁ ଯଦି ଭେଟୁଛନ୍ତି, ତାହେଲେ ହୁଏତ ଯାହା ବି ଡିଟେଲ୍ସ ରହିଲା ତାକୁ ସର୍ବସମ୍ମୁଖକୁ ଆଣିବାର ଆବଶ୍ୟକତା ନାହିଁ। ଆଉ କେତେ ଜଣ କହିବେ ଯେ କିଛିଟା ଡିଟେଲ୍ସ ଥାଏ, କୋଉ କୋଉ କ୍ୟାଣ୍ଡିଡେଟ୍ ବିଷୟରେ, କୋଉ ଏକ୍ଜାମ ସେଣ୍ଟର ବିଷୟରେ, କୋଉ ଏଜେନ୍ସି ବିଷୟରେ ନାଁ ସବୁ ଥାଏ, ସେଗୁଡାକ ବାହାରେ ଆସିଲେ ସେମାନେ ସତର୍କ ହେଇଯାଆନ୍ତି। ଏତିକି କମନ ସେନ୍ସ ଆମର ରହିବାର ଆବଶ୍ୟକତା ଅଛି। ସେଇଥିପାଇଁ ଏଇସବୁକୁ ପ୍ରଘଟ କରାଯାଏନି। ଆଉ କେତେ ଜଣ ଯୁକ୍ତି କରିବେ, ନାଇଁ ତ, ଲେଖା ତ ଦିଆହେଇଛି, ସମସ୍ତେ ଜାଣିଲେ କଣ କ୍ଷତି? ନାଇଁ, ଯଦି ସ୍ପେସିଫିକ ଡିଟେଲ୍ସ ରହିଛି, ସେଇଟା ପ୍ରଘଟ କଲେ ଯିଏ ଚୋର ଅଛନ୍ତି ସାବଧାନ ହେଇଯାଆନ୍ତି। ତେଣୁ ସେଇଟା କରିବାଟା ଠିକ ନୁହେଁ। ଏଇଟା ମୁଁ ଭାବୁଛି ଆପଣମାନେ ଏଇଟାକୁ ଠିକ ଅର୍ଥରେ ନେବେ। ଏଇଟା ମୁଁ ଭାବୁଛି ଆପଣମାନେ ଏଇଟାକୁ ଠିକ ଅର୍ଥରେ ନେବେ। ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆଉ ଗୋଟିଏ ମୁଖ୍ୟ କଥା ମୁଁ କହିବାକୁ ଚାହେଁ। ସବୁବେଳେ ଆପଣ ଜାଣିଥିବେ ଯେ ମ୍ୟାଚ୍ କେବଳ ପଡ଼ିଆରେ ଖେଳାଯାଏ, ମନ ଭିତରେ ବି ଗୋଟେ ମ୍ୟାଚ୍ ଥାଏ ବା ପଡ଼ିଆ ବାହାରେ ବି ଗୋଟେ ଗେମ୍ ପ୍ଲାନ୍ ଥାଏ ବା ଗେମ୍ ଥାଏ। ସେଇଟା ଯଦି ଆପଣ ଜିତିଯିବେ, ପରବର୍ତ୍ତୀ ପ୍ରକ୍ରିୟାରେ ଜିତିବାଟା ଆପଣଙ୍କର ପଡ଼ିଆରେ ସହଜ ହେଇଯାଏ। ଡିସେଣ୍ଟିଂ ଭଏସ୍ ରହିବ। ଆପଣ ଯଦି ଜାଣିଥିବେ, ସେ 2007 ମସିହାର ବୋଧହୁଏ T20 final match, ସେତେବେଳେ ଯେତେବେଳେ ଯୋଗିନ୍ଦର ଶର୍ମାଙ୍କୁ ଦିଆଯାଇଥିଲା ବୋଲିଂ କରିବାକୁ, ସେତେବେଳେ ବି ଭଲ ଭଲ ଯେଉଁମାନେ ପ୍ଲେୟାର ଅଛନ୍ତି, ସିନିୟର ବି ଅଛନ୍ତି, ସିଏ ବି ଦରକାର ପଡ଼ିଲେ ଡିସେଣ୍ଟିଂ ଭଏସ୍ ଦେଇଥିବେ ମହେନ୍ଦ୍ର ସିଂ ଧୋନିଙ୍କ ଏଗେନଷ୍ଟରେ ଯେ ନାଇଁ ନାଇଁ, ତାଙ୍କୁ ଦେବାଟା ଠିକ୍ ହବନି। ଯଦି ଭୁଲ ହେଇଯାଇଥାନ୍ତା, ସେମାନେ ଠିକ୍, ଆଉ ଯଦି ଠିକ୍ ହେଇଗଲା ବୋଲି ମହେନ୍ଦ୍ର ସିଂ ଧୋନି ଆଜି ହିରୋ। ବେଳେବେଳେ କିଛିଟା ନିଷ୍ପତ୍ତି ଇଣ୍ଟ୍ୟୁସନ ଥାଏ, ତା ସହିତ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ବି ଥାଏ, କାହିଁକି ନା ସେଇଟା ହେଲ୍ପ କରେ। କେତେ ଜଣଙ୍କର ଦୂରଦୃଷ୍ଟିଟା ଟିକେ କାମ କରେ, ବେଳେବେଳେ କାମ କରେନି, କିନ୍ତୁ ମୋଷ୍ଟଲି କାମ କରେ। ତ ସେଇ ଦୂରଦୃଷ୍ଟିକୁ ସମ୍ମାନ ସବୁବେଳେ ଆମେ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ କହିବି ଯେ ଆଗକୁ ଯେତେବେଳେ ବି ଯାହା ବି କରୁଛନ୍ତି, ସେ ଦୂରଦୃଷ୍ଟି ରଖିବେ, ବହୁତ ଜଣଙ୍କ ପାଖରୁ କିଛି ଇନପୁଟ ନେବେ। ସର୍ବଶେଷ ନିଷ୍ପତ୍ତି ଆପଣମାନଙ୍କର ହୋଇପାରେ, କିନ୍ତୁ ଅଭିଜ୍ଞତାକୁ ଅସମ୍ମାନ କେବେ କରିବେନି। ସେ ଅଭିଜ୍ଞତା ଜଣେ ଜର୍ଣ୍ଣାଲିଷ୍ଟଙ୍କର ହଉ ବା ଅଭିଜ୍ଞତା ଜଣେ ଆସ୍ପିରାଣ୍ଟଙ୍କ ହଉ, ଗୋଟେ ଆକ୍ଟିଭିଷ୍ଟଙ୍କର ହଉ ବା ପଲିଟିସିଆନଙ୍କର ହଉ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବି ଯୋଉ କଥା ମୁଁ କରେ, ଏଇଠି ବି କଟକରେ କିଛି ଭାଇ ଜର୍ଣ୍ଣାଲିଷ୍ଟ ଅଛନ୍ତି, ମୁଁ ତାଙ୍କ ସହିତ ବି ଆଲୋଚନା କରେ, ଅନ୍ୟମାନଙ୍କ ସହିତ ଆଲୋଚନା କରେ, ଅଭିଜ୍ଞତା ଏମିତି ଆସେ ଧୀରେ ଧୀରେ। କାହିଁକି ନା ସେମାନେ ଜର୍ଣ୍ଣାଲିଷ୍ଟିକ ପଏଣ୍ଟ ଅଫ ଭ୍ୟୁ ବା ତାଙ୍କର ଅଭିଜ୍ଞତାରୁ କିଛି ତୁମକୁ ଶିଖେଇବେ, ଆଉ କିଛି ଜଣ ଆକ୍ଟିଭିଜିମ ଆସ୍ପେକ୍ଟରୁ ଶିଖେଇବେ, ଯେଉଁମାନେ ଆର୍ଟିଆଇ ଆକ୍ଟିଭିଷ୍ଟ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଆଉ କେତେ ଜଣ ପଲିଟିକାଲ ଆସ୍ପେକ୍ଟରୁ ବି ଶିଖେଇବେ ଯେ ୟାର କୋଉ ଭଳିଆ ଇମ୍ପାକ୍ଟ ପଡ଼ିବ। ତେଣୁ ଶିଖନ୍ତୁ। ମୁଁ କାହିଁକି ଏତେ ବ୍ୟଗ୍ରତାର ସହିତ ଏଇଟା କହୁଛି ଯେ ମୋ ଦେହ ବି ଭଲ ନାହିଁ, ଭଏସରୁ ଜାଣିପାରୁଥିବେ। ତଥାପି ମୁଁ ଚାହେଁ। ଯେ ଆମ ଓଡ଼ିଆ ପିଲାମାନେ କେବେ ହଠାତ୍ ଆଗକୁ ମାଡ଼ି ଆସନ୍ତୁନି, ପୁଣି ହଠାତ୍ ନରମି ଯାଆନ୍ତୁ ନାହିଁ। ଆମର ଦୋଷ କେବଳ ଆମେ କୌଣସି ଜିନିଷକୁ ଆରମ୍ଭ ତ କରିଦିଅନ୍ତି, ଶେଷ ପର୍ଯ୍ୟନ୍ତ ନିଅନ୍ତି ନାହିଁ। ଏସବୁ ବି ଉଦାହରଣ ଅଛି ଯେଉଁମାନେ ଅନେକ ସମୟରେ କ୍ରିଟିସାଇଜ କରୁଛନ୍ତି। ଏବେ ବି ମୁଁ କହିବାକୁ ଚାହେଁ, ସମୟ କହିବ ସବୁ ଜିନିଷ। ମୁଁ ଏମିତି କହିବାକୁ ଚାହୁଁନି। ଆଉ ଜିତିବା ହାରିବାରେ ବହୁତ କିଛି ନଥାଏ, କିନ୍ତୁ ପ୍ରୟାସରେ ସବୁ କିଛି ଥାଏ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦରୁ ଯୋଉ ଯୋଉ ଇନପୁଟ ମୋତେ ମିଳୁଛି, ଯୋଉ ଯୋଉ ପ୍ରୟାସ କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେଇ ହିସାବରେ ମୁଁ ଚାଲିଛି। ତାଳି ଗାଳି ଏସବୁ ତ ପାର୍ଟ ଆଣ୍ଡ ପାର୍ସଲ, ବଟ୍ ସହିବା ପାଇଁ ଶକ୍ତି ସେ ଦେଇଛନ୍ତି। ଆଉ ବେଳେବେଳେ କିଛିଟା ସହଯୋଗ, ତା ସହିତ ସମବେଦନା, ଆଉ ତା ସହିତ ଯୋଉ ଭରସା ଆଉ ବିଶ୍ୱାସ ପିଲାମାନେ କିଛି ରଖିଛନ୍ତି ଏପର୍ଯ୍ୟନ୍ତ ଜୀବିତ କରିକି, ସେଇ ଜିନିଷଟା ଏବେ ବି ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। ମୋର ଶେଷ ସନ୍ଦେଶ ଆପଣମାନଙ୍କୁ ଯେ ସମସ୍ତଙ୍କ ମତକୁ ନିଅନ୍ତୁ, ଦେଖନ୍ତୁ ବିଭିନ୍ନ ଗ୍ରୁପରେ, ତାପରେ ନିଜେ କୋଉଟା ଠିକ କୋଉଟା ଭୁଲ ବିଭିନ୍ନ ଅତୀତର ଇଭେଣ୍ଟକୁ ଦେଖି ନିଜର ସର୍ବଶେଷ ନିଷ୍ପତ୍ତି ହେଉ। କାହିଁକି ନା ନାନା ମୁନି ନାନା ମତ, କିନ୍ତୁ ଆପଣମାନଙ୍କର ନିଜସ୍ୱ ମତ ସେଇଟା ମ୍ୟାଟର କରେ। କାହିଁକି ନା ପଡ଼ିଆରେ ଲଢ଼ିଲା ବେଳେ ଆପଣ ଲଢ଼ୁଛନ୍ତି। ସେଇ ଆପଣ ଯେତେବେଳେ ମୁଁ କହୁଛି, ସେ ସମସ୍ତଙ୍କୁ ବୁଝାଉଛି। ସେଥିପାଇଁ ମୁଁ କହିଲି, ଯେତେ ବି ପିଲା ଅଛନ୍ତି, ଯୋଉ ବି ସେଦିନ ଆସିଥିଲେ, ଟାଇମିଂ ଏପଟ ସେପଟ ହେଇପାରେ, କିନ୍ତୁ ଏକଜୁଟ ହେଲେ ସେଇଟା ସବୁଜ ସଂକେତ। ସେଇ ଏକଜୁଟଟା ଏପର୍ଯ୍ୟନ୍ତ ଥାଉ। ଭବିଷ୍ୟତରେ ମୁଁ ଆପଣଙ୍କୁ କହୁଛି, ଯଦି ଆବଶ୍ୟକତା ପଡ଼େ, ଇନ୍ଆକ୍ସନ ଯଦି ଦେଖିବା କୋଉଠି କିଛି ହଉନାହିଁ, ତାହେଲେ ନିଶ୍ଚିତ ଭାବରେ କୌଣସି ଗୋଟିଏ ଅର୍ଗାନାଇଜେସନର ଦୁଆରେ ଯାଇକି ହହାଲା କରିବାନି। ନ୍ୟୁଟ୍ରାଲ ପ୍ଲେସରେ ତାଙ୍କର ବସ୍ ଯିଏ, ତାଙ୍କୁ ଜଣେଇବା ପାଇଁ, ଆହ୍ୱାନ ଦେବା ପାଇଁ ନିଶ୍ଚିତ ଭାବରେ ଆମେ ସେଠି ଠିଆ ହେବା। ଆଉ ମୁଁ ସବୁବେଳେ ଆଗରୁ ବି କହିଛି, ଏବେ ବି କହିବି, ମୁଁ ଜଣଙ୍କୁ ବସ୍ ବୋଲି ଭାବେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ମୁଁ ଭାବୁଛି ତାଙ୍କ ଆଗରେ କୌଣସି ବସ୍ କିଛି ନୁହନ୍ତି। ଅତୀତରେ ଆପଣ ଦେଖିଥିବେ। ଏବେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ତିନିଟା କଥା। ବିଗତର ନିର୍ବାଚନ ତିନିଟା ସନ୍ଦେଶ ଦେଇଛି। ଗୋଟେ ଦେଇଛି, ଓଡ଼ିଆ ଜାତିକୁ ଜଣେଇ ଦେଇଛି ଯେ ଆପଣମାନେ ଏକ ହେଲେ ଯେତେ ବି ଦୃଢ଼ତାର ସହିତ ଟଙ୍କା ପଇସା ସବୁ ଆସିଲେ ବି, ଯେତେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଥାଉ, ସରକାର ଥାଉ, ଗଢ଼ି ପାରିବ। ସେ ଆତ୍ମବିଶ୍ୱାସ ଆଣିକି ଦେଇଛନ୍ତି ମହାପ୍ରଭୁ। ଦ୍ୱିତୀୟ, ସେ ଅହଙ୍କାରକୁ ଭାଙ୍ଗିଛନ୍ତି, ଯିଏ ଭାବନ୍ତି ସତ୍ତା ଆମ ହାତକୁ ପଳେଇଲେ, ଟଙ୍କା ଥିଲେ ଆମେ ବୋଧେ କେବେ ହାରିବୁ ନାହିଁ, ଅପରାଜୟ ହେଇ ରହିବୁ। ସେ ଅହଙ୍କାରକୁ ବି ଭାଙ୍ଗିଛନ୍ତି, ବିଜେଡିକୁ ଶିକ୍ଷା ଦେଇଛନ୍ତି। ଆଉ ବିଜେପିକୁ ହୁଏତ ସୁଯୋଗ ଦେଇକି ଜଣେଇବାକୁ ଚାହୁଁଛନ୍ତି, ଏତେ ବର୍ଷ ଧରି ଆପଣ ଅସଫଳ ରହୁଥିଲେ, ଆପଣ ଯୋଗ୍ୟ କି ଅଯୋଗ୍ୟ ଏଇ ସୁଯୋଗ ଆପଣଙ୍କୁ ଜଣେଇଦେବ। ତେଣୁ ଏଇଟା ତ ଭାରତୀୟ ଜନତା ପାର୍ଟି ଉପରେ ନିର୍ଭର କରେ, ସେ କେତେ ଯୋଗ୍ୟ କେତେ ଅଯୋଗ୍ୟ ତାର କାର୍ଯ୍ୟରୁ ଜଣାପଡ଼ିବ। କିନ୍ତୁ ମୁଁ ସାଧାରଣ ନାଗରିକ ହିସାବରେ ଆଉ ସବୁ ଦଳକୁ ମୋର ଦଳ ଭାବୁଥିବା ମଣିଷ ହିସାବରେ କହିବାକୁ ଚାହେଁ, ଆମ ସମସ୍ତଙ୍କର ନେତା ପ୍ରଭୁ ଜଗନ୍ନାଥ, ଆଉ ତାଙ୍କୁ ହିଁ ମାନି ମୁଁ ଗୋଟିଏ କଥା କହିବି ଯେ ସମସ୍ତେ ଏକଜୁଟ ରୁହନ୍ତୁ। ଦାୟିତ୍ୱ ଆମ ଉପରେ ରହିଛି। ଦଳ ଆସିବେ ଯିବେ, ସରକାର ଗଢ଼ା ହେବ ପୁଣି ଭାଙ୍ଗିବ, କିନ୍ତୁ ଏ ଜାତି ରହିଥିବ। ଆଉ ଏ ଜାତିକୁ ଉଠେଇବା ପାଇଁ ଆପଣମାନଙ୍କର ସହଯୋଗ ସବୁବେଳେ ରହିଛି, ଆଉ ସେଇଟା ହିଁ ଏକମାତ୍ର ଭରସା ସମସ୍ତଙ୍କ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।